चक्षुरुन्मिलितं येन तस्मै श्रीगुरुवे नमः। हे कृष्ण करुणा सिन्धु दीनबन्धु जगत्पति गोपेश गोपिका कान्त राधाकान्त नमस्तुते। तप्त काञ्चन गौराङ्गी राधे वृन्दावनेश्वरी वृषभानुसुते देवी प्रणमामि हरिप्रिये। ହରେ କୃଷ୍ଣ। ସମସ୍ତ ଭକ୍ତମାନଙ୍କୁ ମୋର ନମସ୍କାର ଏବଂ ହରେ କୃଷ୍ଣ ଦଣ୍ଡବତ ପ୍ରଣାମ। ଆଜି ଏ ମାସଟି ଆମେ ଜାଣିଥିବା ଅଳ୍ପ ଅଧିକା ଯେ ଆକ୍ଚୁଆଲି ଏ ମାସକୁ ମଳ ମାସ କୁହାଯାଏ। ମଳ ମାସ କାହିଁକି କୁହାଗଲା ନା, ଆମେ ଯଦି ଧରି ନେବା ଯେ ମଳ ମାସ ବା ପୁରୁଷୋତ୍ତମ ମାସ, ଆକ୍ଚୁଆଲି କ୍ୟାଲେଣ୍ଡର ହେଉଛି ଦୁଇ ପ୍ରକାର। ଗୋଟିଏ କ୍ୟାଲେଣ୍ଡର ହେଲା ସୂର୍ଯ୍ୟ କ୍ୟାଲେଣ୍ଡର ଆଉ ଦୁଇ ନମ୍ବର କ୍ୟାଲେଣ୍ଡର ହେଲା ଚନ୍ଦ୍ର କ୍ୟାଲେଣ୍ଡର। ତେଣୁ ସୂର୍ଯ୍ୟ କ୍ୟାଲେଣ୍ଡର ଯାହାକି ବର୍ଷକୁ 365 ଦିନ ଆଉ ଚନ୍ଦ୍ର କ୍ୟାଲେଣ୍ଡର ବର୍ଷକୁ 354 ଦିନ। ତେଣୁ 365 ମାଇନସ୍ ଆମେ ଯଦି 354 କରିବା, ତାହେଲେ ଆମର 11 ଦିନ ବଳକା ହେଉଛି ବର୍ଷକୁ। ତେଣୁ ବର୍ଷକୁ ଯଦି 11 ଦିନ ବଳକା ହୁଏ, 11 ଦିନ ତ ଆମେ ଗୋଟେ ମାସ କହିପାରିବାନି। କିମ୍ବା 2 ବର୍ଷ ଯଦି ଆଉ 11 ପଡ଼ିବ, 11 11 22, 22 ଦିନକୁ ତ ଆମେ ଗୋଟେ ମାସ କହିପାରିବାନି। ତେଣୁ 3 ବର୍ଷରେ 11 11 11 33 ଦିନ, ଅର୍ଥାତ୍ ଗୋଟେ ମାସ ଆମେ 28, ଗୋଟେ ମାସକୁ 28 ଦିନ କରିପାରିବା, ଗୋଟେ ମାସକୁ ଆମେ 31 ଦିନ, 31 ଦିନ ଗୋଟେ ମାସ କରିପାରିବା, 28 ଦିନ ଗୋଟେ ମାସ କରିପାରିବା, 30 ଦିନ ଗୋଟେ ମାସ କରିପାରିବା ଆଉ ଆମର 33 ଦିନ ବି ଗୋଟେ ମାସ ଧରି ନେଇପାରିବା। ଅର୍ଥାତ୍ ଆମର ହିସାବ କରାଗଲା ଯେ 33 ବଦଳରେ ଆମର 32 ଦିନ ହେଉଛି ହିସାବ ପତ୍ରରେ। ତେଣୁ 32 ଦିନକୁ ଆମେ ଏଠି ଅଧିମାସ ବୋଲି ଧରିନେବା ବା ମଳ ମାସ ବୋଲି ଧରିନେବା। କିନ୍ତୁ ମଳ ମାସ ସେଇ ଯୋଉ 32 ଦିନକୁ ମଳ ମାସ କୁହାହେଲା। ଆଉ ସେଇ ମାସରେ ସେଇ ମାସକୁ ଦାୟିତ୍ୱ ଦିଆଯାଇଥିଲା ମଳଦେବୀଙ୍କୁ। ଆଉ ମଳଦେବୀ ସେ ଦେଖିଲେ ଯେ ବର୍ଷକର 12 ମାସରେ ସମସ୍ତ ଦେବା ଦେବୀ, ଗ୍ରହ ନକ୍ଷତ୍ର ସବୁ ମାସରେ, ତିଥିରେ, ବାରରେ ପୂଜା ପାଉଛନ୍ତି ଆଉ ତାଙ୍କୁ ଭଗବାନ ମାନେ ଭକ୍ତମାନେ ସବୁ ଭକ୍ତି କରନ୍ତି। କିନ୍ତୁ ଏଇ ମଳ ମାସରେ ଏ ଦେବୀଙ୍କୁ କେହି ଆଉ ଭକ୍ତି କଲେ ନାହିଁ, କେହି ପୂଜା କଲେ ନାହିଁ। କାହିଁକି ନା ନା ମଳ ମାସ ହେଉଛି ଅଶୁଭ ମାସ ବୋଲି ଧରି ନିଆଯାଇଛି ଏ ସମାଜରେ। ଆଉ ମଳ ମାସରେ କୌଣସି ଗୃହ ପ୍ରତିଷ୍ଠା ହେଇପାରିବନି, କୋଉ ବିବାହ ବ୍ରତ ହେଇପାରିବନି, କୌଣସି ଯାନବାହନ ମାନେ କିଣିପାରିବେ ନାହିଁ, ନୂତନ ଗୃହ କିଣିପାରିବେ ନାହିଁ। ତେଣୁ ଏସବୁ ବିଭିନ୍ନ ମାଙ୍ଗଳିକ କାର୍ଯ୍ୟ ସବୁ ହେଇପାରିବ ନାହିଁ। କିନ୍ତୁ ମଳଦେବୀ ଦିନେ ଏସବୁ ଲୋକମାନେ ତାଙ୍କୁ ନିନ୍ଦା କଲେ ମଳଦେବୀଙ୍କୁ, କାହିଁ କୌଣସି କାର୍ଯ୍ୟ ଅଶୁଭ ହୁଏ, କୌଣସି କାର୍ଯ୍ୟ ହେଇପାରିବ ନାହିଁ। ତେଣୁ ତାକୁ ଲୋକମାନେ ସବୁ ନିନ୍ଦା କଲେ। ସେ ଦେବୀ କ୍ରନ୍ଦନ କରୁଥିଲେ। ଦିନେ ଭଗବାନ ବିଷ୍ଣୁ ସେପଟେ ଗଲେ, ଦେଖିଲେ ଯେ ମଳଦେବୀ କାହିଁକି କାନ୍ଦୁଛନ୍ତି। ପଚାରିଲେ ଯେ ତୁମର ଉଦ୍ଦେଶ୍ୟ କ'ଣ କ୍ରନ୍ଦନ କରିବାର? ନା, ହେ ପ୍ରଭୁ, ମୋତେ ଗୋଟେ ଏମିତିକା 3 ବର୍ଷ ଭିତରେ ଗୋଟିଏ ମାସ ଦେଲେ, ଯାହାକି ମୋତେ କୌଣସି ଏ ଜନସମାଜ ମୋତେ ପୂଜା କରୁନାହିଁ, ମୋତେ ଭକ୍ତି କରୁନାହିଁ, ମୋତେ ପଚାରୁନାହାନ୍ତି, ମୋର କୌଣସି ପୂଜା କାର୍ଯ୍ୟ କରୁନାହାନ୍ତି। ତେଣୁ ମୋତେ ନିନ୍ଦା, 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 ସବୁବେଳେ ନିନ୍ଦା ହିଁ ଶୁଣିବାକୁ ପଡୁଛି। ଏହି କଥା ଶୁଣି ବିଷ୍ଣୁ କଣ କଲେ? ତା ହାତ ଧରିଲେ, ତାକୁ ଭଗବାନ କୃଷ୍ଣ ଯୋଉଠି ନିବାସ କରୁଛନ୍ତି ଗୋଲୋକ ବୃନ୍ଦାବନ ଧାମକୁ ଧରି ଚାଲିଲେ। ଆଉ ସେଠି ଦେଖିଲେ ଭଗବାନ କୃଷ୍ଣ ପଚାରୁଛନ୍ତି ବିଷ୍ଣୁକୁ ଯେ କିଏ କ୍ରନ୍ଦନ କରୁଛନ୍ତି? କାହିଁକି ଗୋଲୋକ ବୃନ୍ଦାବନ ଧାମରେ କେହି କାନ୍ଦିବେନି, ଦୁଃଖ ସୁଖ, ମରଣ, ଜରା, ବ୍ୟାଧି କିଛି ନାହିଁ। କିନ୍ତୁ ଭଗବାନ କୃଷ୍ଣ ପଚାରିଲେ, ଯିଏ କ୍ରନ୍ଦନ କରୁଛ ଡାକନ୍ତୁ। ସେ କୃଷ୍ଣଙ୍କ ନିକଟକୁ ଗଲେ ଆଉ କୃଷ୍ଣଙ୍କ ନିକଟରେ କହିଲେ ଯେ ହେ ଭଗବାନ ପରମ ପୁରୁଷ ପରମାତ୍ମା, ମୋତେ ଏମିତି ସୃଷ୍ଟି କଲେ ଯାହାକି ମୋତେ ଜଗତରେ ନିନ୍ଦା ଶୁଣିବାକୁ ପଡ଼ୁଛି। ଯେକୌଣସି କୌଣସି କାର୍ଯ୍ୟକର୍ମ ଆଉ ଏ ମାସରେ କରୁନାହାନ୍ତି, ମୋତେ ବହୁତ ଅପମାନ ଲାଗୁଛି। ଆଉ ଭଗବାନ ଏ କ୍ରନ୍ଦନ ଦେଖି, ଏ ତାର ଦୁଃଖ ଭରା କଥା ଶୁଣି, ଭଗବାନ ତ ପରମ ଦୟାଳୁ, ତେଣୁ ସାଙ୍ଗେ ସାଙ୍ଗେ ପ୍ରସନ୍ନ ହୋଇ ତାଙ୍କୁ କହିଲେ, ହେ ମଳଦେବୀ, ଆଜିଠାରୁ ଆପଣ ମୋ ନାମରେ ପରିଚିତ ହେବେ, ଯାହାକି ମୋ ନାମରେ ପରିଚିତ ହେବେ। ତେଣୁ ପୁରୁଷୋତ୍ତମ ମାସରେ ଆପଣ ପରିଚିତ ହେବେ। ପୁରୁଷୋତ୍ତମର ଅର୍ଥ ହେଲା ପୁରୁଷମାନଙ୍କ ଭିତରେ ଯିଏ ଶ୍ରେଷ୍ଠ, ତାକୁ ପୁରୁଷୋତ୍ତମ କୁହାଯିବ। ଆତ୍ମାମାନଙ୍କ ମଧ୍ୟରେ ଯିଏ ଶ୍ରେଷ୍ଠ, ତାକୁ ପରମାତ୍ମା କୁହାଯିବ। ଠିକ ଭଗବାନ ଶ୍ରୀକୃଷ୍ଣ ତାଙ୍କ ନାମରେ ନାମିତ ହେଲେ। ବଳଦେବୀ ବହୁତ ଆନନ୍ଦରେ ଉଲ୍ଲାସରେ ନାଚି ଉଠିଲେ। ନାଚି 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 ଜଗତକୁ ଆସିଲେ। ଆଉ ଜଗତରେ ସମସ୍ତ ଜଗତର ସମସ୍ତ ମନୁଷ୍ୟମାନେ ତାଙ୍କୁ ଏଇ ମାସରେ ଭକ୍ତି କରିବାକୁ ଲାଗିଲେ। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ତାଙ୍କୁ ଆଉ କହିଥିଲେ ଯେ, ମଳଦେବୀ, ମଳଦେବୀ, ଆପଣଙ୍କୁ ଯିଏ ଏଇ ମାସରେ ଭକ୍ତି କରିବ, ଆପଣଙ୍କୁ ମୋତେ ସେ ପ୍ରାପ୍ତ ହେବ। ଏ କଥା ଶୁଣି ମଳଦେବୀ ପୃଥିବୀ ପୃଷ୍ଠକୁ ଆସିଲେ। ଆଉ ସେଦିନଠାରୁ ସମସ୍ତ ଭକ୍ତମାନେ ତାଙ୍କୁ, ଏଇ ମଳ ମାସଟା ବହୁତ ଗୁରୁତ୍ୱପୂର୍ଣ୍ଣ ମାସ, ଏ ସମସ୍ତେ ପୂଜା କଲେ, ସାଧନା କଲେ ଆଉ ଭକ୍ତି କଲେ ଆଉ ଭଗବାନ କୃଷ୍ଣଙ୍କ ଧାମକୁ ଯାତ୍ରା କରିବେ। ତେଣୁ ଦୟାକରି ସମସ୍ତ ଭକ୍ତମାନଙ୍କୁ ବିଶେଷ ଅନୁରୋଧ, ଏଇ ମାସଟା ଅତି ଗୁରୁତ୍ୱପୂର୍ଣ୍ଣ ମାସ। ସମସ୍ତେ ସାଧନା କରନ୍ତୁ ବା ଭକ୍ତି କରନ୍ତୁ ଆଉ ମଳଦେବୀ ମଧ୍ୟ ଆପଣଙ୍କୁ ଆଶୀର୍ବାଦ କରିବେ, ଭଗବାନଙ୍କ ଧାମକୁ ଯିବାକୁ ସହାୟତା କରିବେ। ଆଉ ଏସବୁ ତଥ୍ୟ ଆପଣଙ୍କର ସ୍କନ୍ଦ ପୁରାଣ ଓ ପଦ୍ମ ପୁରାଣରେ ପ୍ରାଞ୍ଜଳ ଭାବରେ ବର୍ଣ୍ଣିତ ଅଛି। ଆଉ ଏ ମାସଟା, ଏ ମଳ ମାସ ମେ 17 ତାରିଖରୁ ଜୁନ୍ 15 ତାରିଖ ପର୍ଯ୍ୟନ୍ତକୁ ମଳ ମାସ କୁହାଯାଏ। ତେଣୁ ଏ ମାସଟି ଆପଣ ଭରପୁରରେ ଆନନ୍ଦ ଉଲ୍ଲାସ ସହକାରେ ଭକ୍ତି କରନ୍ତୁ ଆଉ ଭଗବାନଙ୍କୁ ପ୍ରାପ୍ତ ହୁଅନ୍ତୁ। ରହିଲି, ହରେ କୃଷ୍ଣ। ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି